ନମସ୍କାର ଇନ୍ଦ୍ର କୁମାର, ସମସ୍ତଙ୍କୁ ଶୁଭ ସକାଳ। ବନ୍ଧୁମାନେ, କିଛି ଲୋକମାନଙ୍କର ମନ ଭିତରେ ପ୍ରଶ୍ନ ଉଠିଥାଏ, ଯାହା ପାଖରେ ଅଧିକ ଧନ ଥାଏ, ଅଧିକ ଟଙ୍କା ପଇସା ଥାଏ ନା, ସେ ଦୁନିଆରେ ସବୁଠାରୁ ଧନୀ ହୋଇଥାଏ। ନା ବନ୍ଧୁମାନେ, ଯାହା ପାଖରେ ଭଲ ମାନବିକତା ଥାଏ, ସେ ପ୍ରକୃତରେ ଧନୀ ହୋଇଥାଏ। ଯିଏ ଅନ୍ୟମାନଙ୍କୁ ସମ୍ମାନ କରିଥାଏ, ଅନ୍ୟମାନଙ୍କୁ ପୂଜା କରିଥାଏ, ନାରୀଠୁ ଆରମ୍ଭ କରି ଛୋଟ ପିଲାଙ୍କଠୁ ବୁଢ଼ାମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଯିଏ ପୂଜା କରେ ଆଉ ସମ୍ମାନ କରେ, ଯାହା ପାଖରେ ସମ୍ମାନ ଥାଏ, ସେ ପ୍ରକୃତରେ ଅମୂଲ୍ୟ ସମ୍ପଦ ହୋଇଥାଏ। ଆଉ ଯାହା ପାଖରେ ସେବା ଥାଏ, ସେ ପ୍ରକୃତରେ ଧନୀ ହୋଇଥାଏ। ଦୁନିଆରେ ଧନ ଟଙ୍କା ପଇସା ପାଇଁ ନୁହେଁ, ଯାହା ପାଖରେ, ଯାହା ମନରେ, ମନ ଭିତରେ ମାନବିକତା, ସତ୍ୟତା ଏବଂ ସେବା ଥାଏ ନା, ଏ ଦୁନିଆରେ ପ୍ରକୃତରେ ଧନୀ ସିଏ ହିଁ ହୋଇଥାଏ। ବନ୍ଧୁମାନେ, ଜୀବନ ଧନ ସମ୍ପତ୍ତି କିଛି କାମରେ ଆସେ ନାହିଁ, ସେବା ଓ ସାହାଯ୍ୟ ସବୁ ସମୟରେ କାମରେ ଆସିଥାଏ। ନମସ୍କାର, ଇନ୍ଦ୍ର କୁମାର।